ଆଜିକାଲି ଇଏ ସଂସ୍କାର ଅଛି ଆଜ୍ଞା। ରାମ ବନବାସରେ ରାମ ଲକ୍ଷ୍ମଣ ସୀତା, ରାମ ସୀତା ସାଙ୍ଗରେ ବୋଧେ କଥା ସାନ ଭାଇଟା ଅଛି ବୋଲି ପୁତ୍ର, ସାନ ଭାଇ ପୁଅ ଭଳିଆ। କିନ୍ତୁ ଆଜିକାଲି ଆମ ଝିଅଟା ଯେତେବେଳେ ବାହା ହଉଛି ନା, ବାହାଘର ବେଳେ ଆଜ୍ଞା ବେଦୀ ପରେ ଗୁରୁ ଗୁରୁଜନ ମାନେ ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, ମାମୁଁ ଅଛନ୍ତି, ସେପଟରେ ଦେଢଶୁର ପୁରୁଷ ସମସ୍ତେ ଅଛନ୍ତି। ଆମେ କଣ କରୁଛେ ଆଜ୍ଞା, ଯୋଉ ଫଟୋ ଉଠାଇ କ୍ୟାମେରା ବାଲାକୁ ଦେଇଛେ ଆଜ୍ଞା, ସେ ଖାଲି କହିବ ସ୍ମାଇଲ ସ୍ମାଇଲ, ଏମିତି ହାତ ପକା, ସେମିତି ହାତ ପକା, ଏମିତି ଓଢଣା କର, ଏମିତି ରେଖ ଭାଙ୍ଗେ, ଏମିତି ହାତ ଦେଖେ ଆଜ୍ଞା, ସିଏ ନିଜେ ଆସି ସଜେଇ ପକେଇବ। ତାଙ୍କର ଲାଜ ଲଜ୍ଜା କିଛି ରହୁଛି। ଭଗବାନ ରାମ ମର୍ଯ୍ୟାଦା ମର୍ଯ୍ୟାଦା ପୁରୁଷ, ସୀତାଙ୍କ ସାଙ୍ଗରେ ଭଲରେ ମାନେ କଥାବାର୍ତ୍ତା ହନ୍ତି। ସାନ ଭାଇଟା ଭାଇ ତା ସ୍ତ୍ରୀକି ଛାଡି ଆସିଛି, ଏମିତି କଥା। କିନ୍ତୁ ସେଦିନ ଏମିତି ଗୋଟେ ସୁଯୋଗ ଆସିଲା ଆଜ୍ଞା, ଲକ୍ଷ୍ମଣ ଯାଇଛନ୍ତି ଫଳ ମୂଳ ଆଣିବା ପାଇଁ। ଭଗବାନ ବିଚାର କଲେ ଏଇ ଗୋଟାକ ସୁବର୍ଣ୍ଣ ସୁଯୋଗ, ଏଇ ଗୋଟାକ ସୁଯୋଗ। ସକାଳୁ ସକାଳୁ ଲକ୍ଷ୍ମଣ ପଳେଇଛନ୍ତି ତ, ପ୍ରଭୁ ଆସି ବାହାରେ ଗୋଟେ ଚିତ୍ତ ଗଛ ଆମ୍ବ ଗଛ ମୂଳରେ ବସିଛନ୍ତି।